आसन देखिए 150 पल्सर रो। तो यार 150 डबल डिश रो देखिए डबल डिश खुला चेन। तो यार प्रॉब्लम हो कौन कि बर्तन जोड़ा भाइराल होटा कि चेन आमर टक टक आवाज हो ସେଇଟା ଆମର ବର୍ତ୍ତମାନ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ପାଇଁ ବର୍ତ୍ତମାନ ଗୋଟେ ଭାଇରାଲ ଭିଡ଼ିଓ ହେଇଛି। ତ ଦେଖନ୍ତୁ यार ବର୍ତ୍ତମାନ 20,000 କିଲୋମିଟର ମଧ୍ୟ ଗଡ଼ିଛି, 20,526 କିଲୋମିଟର ମଧ୍ୟ ଗଡ଼ିଛି। ତ ଏ ମଡ଼େଲର କ'ଣ ହେଉଛି ନା यार ବର୍ତ୍ତମାନ ଚେନ୍ ସାଉଣ୍ଡ ହେଉଛି, ଟକ୍ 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 ଆବାଜ ହେଉଛି। ତ ବର୍ତ୍ତମାନ କଷ୍ଟମର ପାଖରେ ପଇସା ନାହିଁ, ତ ସର୍ଟ ଆଉଟ୍ କରିବା ପାଇଁ କମ୍ ପଇସାରେ କେମିତି यार ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ।